ମୁଁ ଧୀରଜ ବିଶ୍ୱାଳ ଘର ନେସି। ଆମର ଶାନ୍ତି ଶୃଙ୍ଖଳା ଭାବରେ ଆମେ ନିଜେ ନିଜେ ଗାଡ଼ି ଛାଡ଼ି ବର୍ତ୍ତମାନ ରାସ୍ତା ସାଇଡ଼୍ରେ ଆମେ ବସିଛୁ। ଆମର କେନ୍ଦ୍ର ସରକାର ଯେଉଁ ହିଟ୍ ଆଣ୍ଡ ରନ୍ କରିକି ଯେଉଁ ମିଛରେ ମିଛ ପ୍ରତିଶ୍ରୁତି ରଖୁଛନ୍ତି, ବାରମ୍ବାର ଆମ ଡ୍ରାଇଭର ସମାଜକୁ ହଇରାଣ କରୁଛନ୍ତି। ତେଣୁ ଆମେ 10 ବର୍ଷ 10 ଲକ୍ଷ ଟଙ୍କା ଫାଇନ୍ ଏବଂ 7 ବର୍ଷ ଜେଲ୍ ଯିବା ପାଇଁ ଯେଉଁ ନିୟମଟି କାନୁନଟି କରିଛନ୍ତି, ତାହା ଆମେ ଡ୍ରାଇଭରମାନଙ୍କ ପାଇଁ ଠିକ୍ ନୁହଁ। ତେଣୁ ଆମେ ସେଇଥିପାଇଁ ଗାଡ଼ି ଛାଡ଼ି ଆମେ ବସିଛୁ। ତା ବାଦେ ଆମର ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇ ବାରମ୍ବାର ଆମ ଯେଉଁ ପ୍ରତିଶ୍ରୁତି ରଖିଥିଲୁ ଡ୍ରାଇଭରମାନଙ୍କର ଥିଲା, ତାକୁ ମଧ୍ୟ ବାରମ୍ବାର ସେ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ସେଇଥିପାଇଁ ଆମେ ନିଜେ ନିଜେ ଶାନ୍ତି ଶୃଙ୍ଖଳା ଭାବରେ ଗାଡ଼ି ନିଜେ ନିଜେ ଛାଡ଼ି ଆମେ ରାସ୍ତା ସାଇଡ଼୍ରେ ବସିଛୁ। ଜୟ ଜଗନ୍ନାଥ। ମୁଁ ଗଦାଧର ମୁଦୁଲି, ଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଆଉ ଆମର ଆଜି ସବୁ ପ୍ରାୟ ସବୁ ଗାଡ଼ି ବନ୍ଦ ହୋଇଗଲାଣି। 2 ଦିନ ତଳେ ଆମର ଟିକିଏ କୋହଳ କରାହେଇଥିଲା ଯେ ଆମର ଯେଉଁ ଭାଇମାନେ ବାହାରେ ଅଛନ୍ତି ସେ ଭାଇମାନେ ମାନେ ନିଜ ଏରିଆରେ ଆସିକି ପହଞ୍ଚିବା ପାଇଁ ଆମେ ଟିକିଏ କୋହଳ କରିଥିଲୁ। ଆଜି କିନ୍ତୁ ପୁରା ଷ୍ଟ୍ରିକ୍ଟ ଅଛି। ଆଜି ସବୁ ଭାଇମାନେ ଗାଡ଼ି ଛାଡ଼ିକି ନିଜ ନିଜ ଘରେ ଯେଉଁ ଭାଇମାନେ ବସିଯାଇଛନ୍ତି ଛଡ଼ା ହେଉଛି। ଆମର ଆମ୍ବୁଲାନ୍ସ ଛଡ଼ା ହେଉଛି, ଫାୟାର ଷ୍ଟେସନ ଗାଡ଼ି ଛଡ଼ା ହେଉଛି, ଯେଉଁ ପେସେଣ୍ଟ ଗାଡ଼ି ଛଡ଼ା ହେଉଛି, ଆଉ ପୋଲିସ ଗାଡ଼ି ଛଡ଼ା ହେଉଛି, ଆଉ ଇମର୍ଜେନ୍ସି କ୍ଷୀର ଗାଡ଼ି ବରଂ ବି ଛଡ଼ା ହେଉଛି। ଆଉ ଆମେ ଯେଉଁ ଭାରତ ସରକାରଙ୍କର ହିଟ୍ ଆଣ୍ଡ ରନ୍ ଯେଉଁ ନିୟମଟି ଲାଗୁ କରିଛନ୍ତି ଡ୍ରାଇଭରଙ୍କ ପାଇଁ, ସେଇଥିପାଇଁ ଆମେ ମାନେ ଭାରତର ଟୋଟାଲ 28 ରାଜ୍ୟ ୟାକୁ ବିରୋଧ କରି ସବୁ ଜାଗାରେ ଷ୍ଟ୍ରାଇକ୍ କରିଛନ୍ତି। ସବୁ ବସିଛନ୍ତି, ଲାଇସେନ୍ସ ବି ଭାଙ୍ଗି ପକାଇଲେଣି ବହୁତ ଡ୍ରାଇଭର। ଆଉ ଆମେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ତରଫରୁ ଆମେ ଏଇଠି ବସ୍ ଷ୍ଟାଣ୍ଡ ପାଖରେ ଆମେ ବସିଛୁ। ତାପରେ ଆମର ଗୋଟିଏ ବି ଓଡ଼ିଶାର ଡ୍ରାଇଭର ମହାସଂଘ ତରଫରୁ ଗୋଟିଏ 9 ମାସ ତଳେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ, 3 ଦିନ ପାଇଁ ପୁରା ଗାଡ଼ି ମଟର ଠପ୍ ହୋଇଯାଇଥିଲା। ତେଣୁ ସେଥିରେ ଆମର ଓଡ଼ିଶା ସରକାର ମାନିଥିଲେ ଯେ ଆମର ଗୋଟିଏ ଯୋଡ଼ିଏ ଦଫା ଦାବି ପୂରଣ କରିବ ବୋଲି, ତାକୁ ବି ସକ୍ସେସଫୁଲ୍ କରିଛନ୍ତି। ତାପରେ କିନ୍ତୁ ଆମେ ଯେଉଁ ଭାଇମାନଙ୍କର ଆମର ଦେହାନ୍ତ ହୋଇଯାଇଛି, ସେ ଭାଇମାନଙ୍କର ଆମର ସବୁ କାଗଜପତ୍ର ଅପଡ଼େଟେଡ଼ ଡକ୍ୟୁମେଣ୍ଟ କରିକିରି ଆମେ RTO ଅଫିସରେ ଦାଖଲ କଲୁ, କିନ୍ତୁ ଏପର୍ଯ୍ୟନ୍ତ ପଇସାଟା ଆମକୁ ମିଳିନାହିଁ।